ଆଲୋ ଝିଅ ତୁ କୁଆଡ଼େ ଯାଉଛୁ ବା? ନାଇଁ ମା ଆମ ବଜାରରେ ଟିକେ କାମ ଥିଲା ତ ସେଥିପାଇଁ ଯାଉଥିଲି। ଆଲୋ ମା ଦେଖିକି ଯିବୁ, ବାଟରେ ବହୁତ ଛତରା ମାନେ ଅଛନ୍ତି। ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଦେଖିକି ଯିବୁ ହେଲା। ନାଇଁ ମା ସେ ତ ଆଡୁ ସାଡୁ କଥା କହିବେ ମୁଁ ଛାଡ଼ିଦେବି। ମୁଁ ଜେଜେମା ଠାରୁ ମୁଁ ଟ୍ରେନିଂ ନେଇଛି, ମୁଁ କଣ ଛାଡ଼ିଦେବି? ସେଇଠି ଠିଆ ଚଢ଼ିଯିବି ତାଙ୍କ ଉପରେ। ଆଲୋ ଝିଅ ଯେତେ ଯାହା ହେଲେ ବି ସମାଜ ଭାରି ଖରାପ ହେଲାଣି, ଦେଖିକି ତୁ ଯିବୁ ହେଲା। ହଉ ମା ତମେ ବା ଟେନସନ ନିଅନି, ମୁଁ ଯାଉଛି ମା। ଇଲୋ ହେଇଲୋ ଦେଖଲ ସାଡେ କେତେ ଛତରା ମାନେ ଆସିଲେଣି ଲୋ, ମୁଁ କଣ କରିବି? ଟିକେ ପଛକୁ ପଳଉଛି। ଯା ହଉ ଆମେ ଠିକ ଟାଇମରେ ପହଞ୍ଚି ଗଲେ, ନହେଲେ ଝିଅଟା ପଳେଇଥାନ୍ତା, ଆମେ ଆଉ ଲାଇନ ମାରି ପାରିନଥାନ୍ତେ। ହଁ ଠିକ କଲି ସାଙ୍ଗ, ଠିକ ଟାଇମରେ ଆମେ ପଳେଇ ଆସିଲେ। ଚାଲ ବେ ଲାଇନ ମାରିବା। ମୁଁ ଟିକେ ଗୀତ ହିସାବରେ ଲାଇନ ମାରୁଛି ହେଲା ସାଙ୍ଗମାନେ। ତୁ ବୋଲିଲୁ ତାକୁ ବୋଧେ ଶୁଗାଗଲା, ସେ ତ କିଛି କହିଲେନି, ଆଉ ତୁ ବୋଲିକି ଲାଭ କଣ? ରହିଥା ମୁଁ ଗୋଟେ ବୋଲୁଛି, ସେ ଶୁଣିବ, ରହିଥା। ହେଲେ ମୁଁ ତ କେତେବେଳୁ ଠିଆ ହେଲି, ସେ ଗୋଟେ କଣ ଗୀତ ବୋଲୁଛନ୍ତି, ମୁଁ ଅତେ ଦେଖିବ ତ ଗୀତ କମେଣ୍ଟ ମାରୁଛନ୍ତି, ଆଉ କଥାରେ କମେଣ୍ଟ ମାନେ ଗୀତରେ କମେଣ୍ଟ ମାରୁଛନ୍ତି ନା। ଏ ଛତରା ଲୋକ ପିଲା ବେଶୀ ହେଲେ। ମୁଁ ଯାଉଛି, ଏତେବେଳେ ହେଲେ ତ ଠିଆ ହେଲେ, ମୁଁ ଯାଉଛି। ଯଦି ମତେ ଆଉ କଣ କହିଲେ କମେଣ୍ଟ ମାରିଲେ, ମୋ ଜେଜେମାଙ୍କ ଟିକେ ଆପ୍ଲାଏ କରିବି, ଆଉ ଛାଡ଼ିବିନି। ମୋ ମୁଣ୍ଡକୁ ତ ପିତ ଛାଡ଼ିଲା, ଆଉ ଛାଡ଼ିବିନି, ପୁରା ଘାଣ୍ଟି ଦେବି। ତମର ତ ଏଇଗୁଣା ଗଲାନି ଆଉ, ଖାଲି ଗୀତ ବୋଲିଲ ଆଉ କମେଣ୍ଟ କଣ ଜାଣିଛ କେମିତି କମେଣ୍ଟ କର? ଆଉ ତମେ ଯେମିତି ପିଲା, ଦେଖ ଏବେ କାଳୁ କେମିତି କମେଣ୍ଟ ମାରିବ, ତମେ ସବୁ ଦେଖ। ଓ ନାନୀ ସେଠି କଣ ଠିଆ ହେଇଛ? ଆଡକୁ ଆଇଲ ଆଇଲ, କଣ ଦେଖା ଯାଉଛ ମ? ଓହ ପୁରା ଚକମା ଚୋର। ଆମ ଆଡେ ଟିକେ ଦୃଷ୍ଟି ପକାଅ। କଣ ମୁଁ କିଛି କହୁନ? ହେ ହେ ଛତରା ପିଲା, ମତେ କଣ କହୁଛ? କଣ ଭାବିଲ ବା? ମତେ କଣ ଭାବିଲ? ତମର କି ମା ଭଉଣୀ ନାହାନ୍ତି ନା, ସେଥିପାଇଁ ତମେ ଏମିତି ହଉଛ ଛତରା। ମତେ ସାଇଡ ଛାଡ, ନହେଲେ ମୁଁ ଛାଡ଼ିବିନି। ତମେ ଆମର କଣ କର? ଆମେ ତ ଛତରା ଟିମ୍, ଆମର କିଛି କରିପାରିବାନି। କଣ କହିଲ ଛତରା ଟିମ୍? ରହିଥା, ମୋ ଜେଜେମା ଠାରୁ ଶିଖି ଯାଇଛି ଗାଳି, ତମକୁ ଶୁଣେଇ ତ କାନ ଫଟେଇଦେବି, ରହିଥା। ହଉ ହଉ ଆଉ ଶୋଧନା, ତମେ ଯାଅ ଯାଅ, ଆଉ ଶୋଧନା। ତମେ ଏମିତି ଆଉ କାହାକୁ ଲାଇନ ମାରିବ, ନହେଲେ ପୋଲିସ କି ଯାଇ କହିବି, କହିଦେଲି। ଏଇ କାଳେ ତ ସାଇଡ ଛାଡ। ହଉ ହଉ ମୁଁ ଏଥର ସାଇଡ ଛାଡିଦେଲି, ଆପଣ ଯାଆନ୍ତୁ। ମୁଁ ଦେଖେ ଯଦି ମତେ କମେଣ୍ଟ ମାରେ କି ଆଉ କୋଉ ପିଲାଙ୍କୁ କମେଣ୍ଟ ମାରେ, ଆଉ ଛାଡ଼ିବିନି। ଯାଇ ପୋଲିସରେ କହି ସବୁ ଥାନାରେ ଚକି ବେସିବା, ଫାଶୀ ପାଇବ। ମୁଁ ଯାଉଛି, ଯଦି କମେଣ୍ଟ ମାର ଆଉଥରେ ନା, ଦେଖିବ କହିଦେଲି, ପୋଲିସରେ ନେଇଦେବି। ଆରେ ସାଙ୍ଗମାନେ ଆଉ କମେଣ୍ଟ ମାରିବାନି, କମେଣ୍ଟ ମାରିବା ଯଦି ପୋଲିସରେ ଥାନାରେ ଚକି ଫେସେଇବା। ହଁ ସାଙ୍ଗ ଠିକ କହିଲୁ, ନହେଲେ ବାପା ମାଙ୍କ ଇଜ୍ଜତ ତଳେ ପକେଇବା। ହଁ ଆମେ ମାନେ ଯେମିତି ଠେଙ୍ଗା ଟେକି ଧରିଛୁ, ଯେମିତି କହୁଛୁ ତଳେ ପକେଇବା। ଓ ଆମେ ଯେତିକି ସମ୍ମାନ ପକେଇଛେ ଆଉ ପକେଇବାନି, ଆଉ କମେଣ୍ଟ ମାରିବାନି ହେଲା ଝିଅ ପିଲାଙ୍କୁ। ହଉ ଏଥର ବାପା ମାଙ୍କ କଥା ମାନିବା, ବୁଝିପାରିଲ? ହଉ ଚାଲ ଘରକୁ ଯିବା।